ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏଲ୍କେ ଆଡଭାନୀଙ୍କର ଆଜି ହେଉଛି ଜନ୍ମଦିନ। 94 ବର୍ଷରେ ପାଦ ରଖିଛନ୍ତି ଆଡଭାନୀ। ମୋଦି ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଙ୍କ ଘରକୁ ଯାଇ ବିଜେପିର ବରିଷ୍ଠ ନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ କେକ୍ କାଟି ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଲୋକମାନଙ୍କୁ ସଶକ୍ତିକରଣ ତଥା ଆମର ସାଂସ୍କୃତିକ ଗୌରବକୁ ବଢ଼ାଇବା ଦିଗରେ ତାଙ୍କର ଅନେକ ଅବଦାନ ରହିଥିବା କହିଛନ୍ତି ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏହି ସୁବିଧା ପାଇପାରିବେ। କଳାହାଣ୍ଡି ସହିତ ରାଜ୍ୟର 9 ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିରେ ପ୍ରାୟ 860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କଳାହାଣ୍ଡି ଆଜି ସବୁ କ୍ଷେତ୍ରରେ ବେଶ୍ ସଫଳତା ସହିତ ଆଗେଇ ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଚାଷୀ ହେଉ ବା ମୂଲିଆ ବା ରିକ୍ସାବାଲା, ସମସ୍ତେ ସମ୍ମାନ ସହ ବଞ୍ଚନ୍ତୁ, ଏହା ତାଙ୍କର ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଆଜି ରାଷ୍ଟ୍ରପତି ଭବନରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ବଲିଉଡ୍ର ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରନୌତଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। କଙ୍ଗନାଙ୍କୁ ନିକଟରେ ଜାତୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ସୁନେଲି ରଙ୍ଗର ଶାଢ଼ୀ ପିନ୍ଧି କଙ୍ଗନା ରନୌତ ରାଷ୍ଟ୍ରପତି କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିବା ଦେଖିବାକୁ ମିଳିଛି। କଙ୍ଗନା ଜୟଲଳିତାଙ୍କ ବାୟୋପିକ୍ ଥଲାଇବିରେ ଶେଷଥର ପାଇଁ ନଜରରେ ଆସିଥିଲେ। ନିକଟରେ ଶ୍ରେଷ୍ଠ ଅଭିନେତ୍ରୀ ପାଇଁ କଙ୍ଗନା ରନୌତଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। କଙ୍ଗନା ତାଙ୍କର 2 ଚଳଚ୍ଚିତ୍ର ମାଣିକର୍ଣ୍ଣିକା ଏବଂ ପଙ୍ଗା ପାଇଁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପୋଇପତର ଗ୍ରାମ ନିକଟରେ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପ୍ରକାରେ ପୋଲିସ ପେଟ୍ରୋଲିଂ କରି ଜବତ କରିଛି ଗଞ୍ଜେଇ। ରାତିରେ ପୋଲିସ ପେଟ୍ରୋଲିଂ କରି ଫେରୁଥିବା ବେଳେ 2 ବ୍ୟକ୍ତିଙ୍କ ସହ ଅଖା ବସ୍ତାକୁ ଦେଖି ସନ୍ଦେହ କରିବା ପରେ ଅଖାଗୁଡ଼ିକୁ ଗଞ୍ଜେଇ ବସ୍ତା ବୋଲି ଜଣାପଡ଼ିଥିଲା। ସେମାନଙ୍କଠାରୁ 12 ବସ୍ତାରେ ଥିବା 391 kg 880 ଗ୍ରାମର ଗଞ୍ଜେଇ ଜବତ କରାଇଛି। 2 ଆସାମୀ ସେହି ଗ୍ରାମର ଜୋଫେ ରାଇତ ଏବଂ ଜଣେ ମୋହନ ମାଝି ବୋଲି ଜଣାପଡ଼ିଛି। ପୋଲିସ ଏହି 2 ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାର ତୁସୁରା ତେଲ ନଦୀ ପୋଲ ତଳେ ଏକ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ନବଜାତ ଶିଶୁକୁ କେହି ଜଣେ ନଦୀ ତଳକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏ ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶିଶୁର ଗୋଡ଼ରେ ସରକାରୀ ନବଜାତକ ଟ୍ୟାଗ୍ ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ତୁସୁରା ପୋଲିସ ପହଞ୍ଚିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋବରବାଲସିଆ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଅନ୍ୟ ସ୍କୁଲ ସହ ମିଶ୍ରଣକୁ ବିରୋଧ କରିଛି ଗ୍ରାମବାସୀ। ଏହାର ପ୍ରତିବାଦରେ ସୋମବାର ବହୁ ଛାତ୍ରଛାତ୍ରୀ ସେମାନଙ୍କର ଅଭିଭାବକ ଦିଗପହଣ୍ଡି ସହରରେ ରାଲି କରିବା ସହ ବିଡିଓ ଅଫିସ ଆଗରେ ଗଣଧାରଣା ଦେଇଛନ୍ତି। ତୁରନ୍ତ ପୁଣି ଥରେ ନାମଲେଖା ଆରମ୍ଭ କରିବାକୁ ଦାବି କରିଛନ୍ତି। ପୂର୍ବରୁ ଗ୍ରାମବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବିଡିଓଙ୍କୁ ପତ୍ର ଯୋଗେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କମ୍ ଛାତ୍ରଛାତ୍ରୀ ଥିବାର ଆଳ ଦେଖାଇ ସ୍କୁଲ ସହ ମିଶ୍ରଣ ନିଷ୍ପତ୍ତି ନିଆଯିବାର ଅଭିଯୋଗ ହୋଇଛି। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଦଳକୁ ମଜବୁତ ଏବଂ ବ୍ୟାପକ କରିବା ଲାଗି 3-ସୂତ୍ରୀ ଫର୍ମୁଲା ପ୍ରସ୍ତୁତ କରାଯାଇଛି। ବିଶେଷ କରି ନିକଟ ଭବିଷ୍ୟତରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ଏବଂ ଦଳ ଯେଉଁସବୁ ଅଞ୍ଚଳରେ ଦୁର୍ବଳ ରହିଛି ସେଠାରେ ଉନ୍ନତି ଆଣିବା ଲାଗି ଯୋଜନା ହୋଇଛି। ଏଥିପାଇଁ 3 ଟାର୍ଗେଟ୍ ରଖାଯାଇଛି। ଏହି ଟାର୍ଗେଟ୍ଗୁଡ଼ିକରୁ ପ୍ରଥମଟି ହେଲା ଆସନ୍ତା December 25 ସୁଦ୍ଧା ଦେଶରେ ସମସ୍ତ 1,04,000 ପୁଲିଂ ଷ୍ଟେସନରେ ବୁଥ୍ କମିଟି ସ୍ଥାପନ ହେବ। ଦ୍ୱିତୀୟ ଲକ୍ଷ୍ୟ ହେଲା ପୁରୁଣା ପ୍ରମୁଖ ବା ଭୋଟର ଲିଷ୍ଟ ଦାୟିତ୍ୱରେ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ସବୁ ରାଜ୍ୟରେ ଆସନ୍ତା ବର୍ଷ April 6 ସୁଦ୍ଧା ନିଯୁକ୍ତି କରାଯିବ। ତୃତୀୟ ଲକ୍ଷ୍ୟଟି ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଯେଭଳି ଦେଶର ପ୍ରତ୍ୟେକ ଭୋଟ୍ ବୁଥ୍ରେ 2022 May ସୁଦ୍ଧା ପହଞ୍ଚିବ ତାକୁ ସୁନିଶ୍ଚିତ କରାଯିବ। ବାସ୍ତବପୁରରେ ବିଜେପି ତରଫରୁ ଶିକ୍ଷୟତ୍ରୀ ମମିତା ମେହେରଙ୍କ ନ୍ୟାୟ ଦାବି ଏବଂ ମନ୍ତ୍ରୀ ଦିବ୍ୟସଙ୍କର ଇସ୍ତଫା ଦାବି କରି ବାସ୍ତବପୁର ବ୍ଲକ ପରିସରରେ ବିକ୍ଷୋଭ କରିବା ସହ କୁଶପୁତ୍ତଳିକା ଦାହ କରାଇଛି। ବିଜେପି କର୍ମୀ ସ୍ଥାନୀୟ ଟାଉନ୍ ହଲ୍ ଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ପରିସରରେ ପ୍ରତିବାଦ ସହ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାନସଭା ମଣ୍ଡଳୀ ନେତା ମାଧବ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ଉଦୟ ନାରାୟଣଙ୍କ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ରବି ନାରାୟଣ ଦାସ, ମହେଶ୍ୱର ଦଳଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ରହି ନାରାବାଜି କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। ଚଳିତ ବର୍ଷ ଲଗାଣ ବର୍ଷାରେ ଏରସମା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି, ରାସ୍ତା, ବାଡ଼ି ବଗିଚା ଏବଂ ଅନେକ ମାଛ ଚାଷ ସମ୍ପୂର୍ଣ୍ଣ ବୁଡ଼ିଯାଇ ଅନେକ କ୍ଷୟକ୍ଷତି ହେବା ସହିତ ଜନଜୀବନରେ ବାଧା ସୃଷ୍ଟି ହୋଇଥିଲା। ଏନେଇ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ମିଳିନଥିବାରୁ ଆଜି ମିଳିତ ଭାବେ ସଚେତନ ନାଗରିକ ଓ
ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏରସମା ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଗଣ ସତ୍ୟାଗ୍ରହ କରାଯାଇ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମୁତାବକ ଚାଷୀ ଏବଂ ଭାଗଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଏକର ପିଛା 30,000 ଟଙ୍କା, ଦ୍ୱିତୀୟ ଚାଷ ପାଇଁ ତ୍ୱରିତ ଜଳସେଚନ ବ୍ୟବସ୍ଥା, ମୁହାଣ ପାଖରେ ଜବରଦଖଲକୁ ଉଚ୍ଛେଦ କରି ମୁହାଣ ସଂଲଗ୍ନ ନଦୀର ଉନ୍ନତି, ସମବାୟ ସମିତିର ପୁନର୍ଗଠନ ଓ ସୁପରିଚାଳନା ଏବଂ ଆନ୍ଦୋଳନରତ ଚାଷୀଙ୍କ ଉପରୁ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ପ୍ରମୁଖ ଦାବି କରାଯାଇଛି। ଗଜପତି ଜିଲ୍ଲା ଆର୍ ଉଦ୍ୟୋଗରେ ପଞ୍ଚାୟତର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କର୍ମଚାରୀମାନେ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦାବି କରି ଗ୍ରାମରେ 15 ଦିନ ହେବ ଜଳ ଯୋଗାଣ ବନ୍ଦ କରିଦେଇଛନ୍ତି। ସୋମବାର ସକାଳେ ସାହିଗୁଡ଼ିକରେ ପାଣି ନ ଆସିବାରୁ ବିଭିନ୍ନ ସାହିର ମହିଳାମାନେ ଉତ୍ତେଜିତ ହୋଇ ସହରର ବ୍ରହ୍ମପୁର ଓ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଉପରେ ହାଣ୍ଡି ଓ ବାଲ୍ତି ରଖି ରାସ୍ତା ଅବରୋଧ କରିଥିଲେ, ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଆନ୍ଦୋଳନ ଯୋଗୁଁ ବିଦ୍ୟାଳୟକୁ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଯାଇପାରିନଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଡ଼ିଓ ପହଞ୍ଚି ଗ୍ରାମର ମହିଳା ଓ ପୁରୁଷଙ୍କୁ ମଙ୍ଗଳବାରଠାରୁ ଗ୍ରାମର ପ୍ରତି ସାହିକୁ ପାଣି ଛଡ଼ାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।